ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପାଣି ଟାଙ୍କି ନିର୍ମାଣ ହେଲା, କିନ୍ତୁ ପାଣି ସମସ୍ୟାରୁ ମୁକୁଳି ପାରୁନାହାନ୍ତି ଲୋକେ, ଯାହାଫଳରେ ବାଧ୍ୟ ହୋଇ ଲୋକମାନେ କୂଅ ପୋଖରୀ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଁଳା ପଞ୍ଚାୟତ ନିମଡ଼ିହା ଗାଁରେ କିଛି ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି। ଜଳ ସମସ୍ୟା କିଛି ମାସର ନୁହେଁ, ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। କିଛି ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ଏକ ପାଣି ଟାଙ୍କି ନିର୍ମାଣ କରାଗଲା। ଛଅ ମାସ ହେବ ଏହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ବାଧ୍ୟ ହୋଇ ଏକ ପରିତ୍ୟକ୍ତ କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସାର୍, ଆମର ଏଇଟା 20 ବର୍ଷରୁ ବେଶୀ, ମୁଁ ଏଇ ଗାଁରୁ ଯେବେଠୁ ବୋହୁ ହେଇକି ଆସିଛି ସେବେଠୁ ମୁଁ ଏଇଟା ଦେଖୁଛି, ଏଇଭଳିଆ ହିଁ ଆମର ଚାଲିଛି। ଆମେ ଟ୍ୟୁବୱେଲରେ ପିଏ, ନହେଲେ ଏଇ ଯେଉଁ ଏଇ କୂଅ ଥିଲା ଆମର, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କୂଅ, ଏଇଟାରୁ ଇଏ ପିଉଥିଲେ। ଏଇ ଖରାଦିନେ ଟିକେ ସଫା କରୁ, ଆଉ ବର୍ଷା ଦିନେ ଆମର ଏଠି ଇଏ ବ୍ଲିଚିଂ ପଡ଼େ, ଏଇସବୁ ଆମେ ତ ବ୍ୟବହାର କରୁ। ଆମ କଥା ତ ସରକାର ବୁଝୁନାହାନ୍ତି, ଆମେ ତ ପଞ୍ଚାୟତରେ ବି ଯାଇକି ମିଟିଂରେ ଆମକୁ ଇଏ କରାହୁଏ, ଆମେ ଯାଇକି ଲେଖିକି ବି ଦେଉ, ଯାଇକି ବି କହୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି କଥାର ଉତ୍ତର ଦେଇନାହାନ୍ତି ସେମାନେ। ସେ ମୋଟର ଖରାପ ହେଇଛି, ଆମର ତ ଏଇ ଲକଡାଉନ ଯୋଗୁଁ ପଇସା ଦେଇପାରୁନା, ଗାଁ ଲୋକ ଦେଇପାରୁନାହାନ୍ତି। ଗାଁ ଲୋକ କ'ଣ ପଇସା ମାଗୁଛନ୍ତି ରିପେୟାର ପାଇଁ? ଯିଏ ଅଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ପଇସା ଦିଏ ମାସକୁ ଆମର 30 ଟଙ୍କା ଲେଖା ହେଉଛି ଦେଉଛେ, ସେ ପଇସା କହୁଛନ୍ତି ଏଇଟା ତୁମେ ଦିଅ, ଆଉ ଯେତିକି ଖରାପ ହେଇଛି ସେଇଟା ସଜେଇକିନା ଆଉ ଥରେ ଇଏ କରିବ। ତେବେ ଅନେକ ସମୟରେ ଗ୍ରାମବାସୀମାନେ ଏହି ପରିତ୍ୟକ୍ତ କୂଅ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସେମାନେ ପଞ୍ଚାୟତରେ ଅଭିଯୋଗ ଜଣାଉଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାର୍, ପାଣି ପାଇଁ ତ ବହୁତ ସମସ୍ୟା ଆମର ଏଇଠି, ଆଉ ଯେ ଏଇ ଭଙ୍ଗା କୂଅରୁ ପାଣି ପିଉଛନ୍ତି, ପିଲାମାନଙ୍କର ଦେହ ବହୁତ ଖରାପ ହେଉଛି ଏଇ ବର୍ଷା ଦିନେ ବେଶୀ। ସାର୍, ଆମକୁ ଆମେ ତ ପଞ୍ଚାୟତର ସବୁଦିନ ଜଣାଉଛେ, କାହିଁ ପଞ୍ଚାୟତବାଲା ତ ସରକାର ତ ଆମର କିଛି କଥା ବୁଝୁନାହାନ୍ତି। ଗ୍ରାମବାସୀଙ୍କର ଏସବୁ ସମସ୍ୟାକୁ ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନି। ବର୍ଷ ବର୍ଷର ଜଳ କଷ୍ଟ କେବେ ଦୂର ହେବ ତାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।